ଆମେ ଆସିଛୁ ଏସ୍ଆର୍ ମଲ୍, ଆରୁ କାଇଁ ଲାଗି ଜାଣିଛନ୍, ମେହେନ୍ଦି ଲଗେଇବା ଲାଗି, ମୁଇଁ ତ ନେଇ ଲଗେ, ମୋର ୱାଇଫ୍ ଲଗେଇବା, ନୂଆଖାଇ ଲାଗି ସବୁ ପ୍ରିପେରେସନ୍ ଚାଲୁଛେ, ସେଥିର୍ଲାଗି ଏକା ମେହେନ୍ଦି ଆର୍ ଚୁଡ଼ି ବାସବା ଲାଗି ଆସିଥିଲୁ ଇନେକେ। ଜୟପୁର ମାର୍କେଟିଂ କରି ଆସିଥିଲୁ ତ ଇଆଡ଼କୁ ବି ବୁଲି ଆସିଲୁ, ଆରୁ ମେହେନ୍ଦିର ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, ଆର୍ ଇମାନେ ବି ମେହେନ୍ଦି ଲଗେଇବା ଲାଗି ବହୁତ ଏନ୍ଜୟ କରୁଛନ୍, ରିତୁର ସାଙ୍ଗମାନେ ସବୁଯାକ ବହୁତ ବଢ଼ିଆ ଭଲସେ ବି ଲଗଉଛେ, ସେଥିର୍ଲାଗି କହିଲା ଗଲେ ଆମେ ବି ଲଗେଇ ଦେଉଛୁ ଇନେ। ଆର୍ ଆମକେ ଆକ୍ଚୁଆଲି ଫଟୋ ମାନେ ଦେଖେଇଲେ, ସେ ମୋର ୱାଇଫ୍ ଚୁଜ୍ କରିବା ଲାଗି ସବୁ ଦେଲେ କେଟଲଗ୍ ସବୁଯାକ ମେହେନ୍ଦିର, ସେମାନେ ମେହେନ୍ଦି କେମିତି ଡିଜାଇନ୍ର ଲଗାଇବ ବୋଲିକରି, ଫଟୋ ଚୁଜ୍ କଲେ କେମିତି ଲଗାଇବା ବୋଲିକରି, ଆଉ ଚୁଡ଼ି ବି ବହୁତ ଭେରାଇଟି ଭେରାଇଟି ଚୁଡ଼ି ମାନେ ବି ଅଛେ, ଆର୍ ମେହେନ୍ଦି ଲଗାଇବା ଲାଗି ଆରମ୍ଭ କରିଦେଲେ। ଦେଖମା କେମିତି ଲଗେଇବେ, କାଣା ଲଗେଇବେ, ବହୁତ ଭଲ ତ ଇମନଟା ବି ହେଇଛେ। ଏଇଟା 200 ଟଙ୍କା ପରେ ପର୍ ହେଡ୍, ଗୋଟେ ହ୍ୟାଣ୍ଡରେ 200 ଟଙ୍କା ନେବା, ଗୋଟେ ୱାନ୍ ସାଇଡ଼୍ ଖାଲି, ଆର୍ ଏଇଟା ନର୍ମାଲ୍ ଡିଜାଇନ୍ଟା ଖାଲି। ଆଉ ଶ୍ରୀନୁ ଇଆଡ଼େ ପୁରା ବୋର୍ ହେଇଯାଉଛେ, ଇଆଡ଼େ ସେମାନେ ତ ମେହେନ୍ଦି ସବୁଯାକ ଲଗଉଛନ୍, ଆରୁ ଆମେ ମାନେ ଏକା ବୋର୍ ହେଇଯାଉଛୁ ସବୁଯାକ। ଚୁଡ଼ିମାନେ ବି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ର ଅଛି ଏଇନେ, ଆଉ 100 ଟଙ୍କା, 150 ଟଙ୍କା, 250 ଟଙ୍କାର ଚୁଡ଼ିମାନେ ବି ଅଛେ, ବହୁତ ଭଲ ଭଲ ବି ଦିଶୁଛେ ଚୁଡ଼ିମାନେ ବି। ନୂଆଖାଇ ଲାଗି ସବୁ ପ୍ରିପେରେସନ୍ ଚାଲିଛେ, ସେଥିର୍ଲାଗି ଏକା ମାର୍କେଟିଂ କରି ଆସିଥିଲୁ ତ ଇଆଡ଼େ ବୁଲ୍ବା ଲାଗି ଆସିନୁ, ତ ସେଥିର୍ଲାଗି ଏକା ମେହେନ୍ଦି ବି ଲଗେଇଦେମୁ ବୋଲିକରି। ଆଉ ଶ୍ରୀନୁ ବି ଆରୁ ଗୁଗୁନ୍ ବି ପୁରା ବୋର୍ ହେଇଯାଉଛନ୍, କାହିଁକି ଗରମ ବହୁତ ଲାଗୁଛେ, ସେଥିର୍ଲାଗି ନା ଗରମ ଅଛେ ବହୁତ। ଆର୍ ମେହେନ୍ଦି ଲଗାଇବାଟା ବି ପୁରା ସରିଗଲା, ଭଲ ବି ହେଇଛେ, କେମିତି ହେଇଛେ କମେଣ୍ଟ କରିବେ ମେହେନ୍ଦି। ଆରୁ ଇନ ବହୁତ ଭଲ ଜିନିଷଟା କାଣା ଜାଣିଛନ୍, ଚୁଡ଼ି ବଢ଼ିଆ ଦିଶୁଛେ ପୁରା, ଦେଖନ୍ ବହୁତ ଭଲସେ ବି ତାଙ୍କ ବିହେଭିଅର୍ ବି ବହୁତ ବଢ଼ିଆ ଅଛେ, ସବୁ ହିନ୍ଦୀରେ ଏକା କଥାବାର୍ତ୍ତା ହେଉଛନ୍। ଆର୍ ଯଦି ମ୍ୟାରେଜ୍ ଲାଗି ଯଦି ଡକେଇ ପାରିବେ, ମ୍ୟାରେଜ୍ ଲାଗି ବି ସେମାନେ ଆଇବା ଲାଗି ରେଡ଼ି ଅଛନ୍ ପରେ ମେହେନ୍ଦି ଲଗାଇବା ଲାଗି, ସେଥିର୍ଲାଗି ମେହେନ୍ଦି ଲଗେଇସନ୍ ସେମାନେ ମ୍ୟାରେଜ୍ରେ, ପାର୍ଟିରେ ସବୁଯାକ, ଇନେ ରାଜସ୍ଥାନୀ ମେହେନ୍ଦି ଏଇଟା। ଆରୁ ସମସ୍ତେ ଆସନ୍, ଆରୁ ଲାଇକ୍ ଗୋଟେ, ଭିଡ଼ିଓ ଗୋଟେ, କମେଣ୍ଟ ଗୋଟେ କର।